ମା କୌଶଲ୍ୟା ଥାଇ ଆସିଲେ ରାମଙ୍କର ପାଖକୁ ସୁମିତ୍ରା ମଧ୍ୟ ଆସିଲେ କିନ୍ତୁ ରାମଚନ୍ଦ୍ର ଭଗବାନ ଦେଖିଲେ ମା କହିକି ଆସୁନାହାନ୍ତି ହଠାତ୍ ଦେଖିଲେ କହିକି ମୁଣ୍ଡ ତଳକୁ କରି ବସିଥାନ୍ତି ମୁହଁ ଟେକିକିରି କଥା ମଧ୍ୟ କହିପାରୁନାହାନ୍ତି ରାମଚନ୍ଦ୍ର ଭଗବାନ ଯେତେବେଳେ ଗଲେ ବାରମ୍ବାର ନମସ୍କାର କରୁଛନ୍ତି ଦୂରରୁ କୈକେୟୀଙ୍କୁ କୈକେୟୀ ମୁଣ୍ଡ ତଳକୁ କରି ବସିଥାନ୍ତି ଡାକୁଛନ୍ତି ଯେତେବେଳେ ମା ବୋଲିକିରି ଡାକିଦେଲେ ଶ୍ରୀରାମଚନ୍ଦ୍ର ଭଗବାନ ସେତେବେଳେ କୈକେୟୀ ଦୌଡ଼ି ଆସିଲେ ଶ୍ରୀରାମଚନ୍ଦ୍ରଙ୍କର ପାଖକୁ ଆଉ ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ କୋଳେଇକିରି ଧରି ପକାଉଛନ୍ତି ଗୋଟେ ଛୋଟ ଛୁଆ ଯେମିତି କାନ୍ଦେ ଅଛଠରେ ଆଜି ଛୋଟ ଛୁଆ ଭଳି ରାମଙ୍କର ଛାତିରେ ମୁଣ୍ଡକୁ ରଖିଦେଇକିରି କୈକେୟୀ ମା କାନ୍ଦୁଛନ୍ତି ରାମଚନ୍ଦ୍ର ଭଗବାନ ମା ତୁମେ କେମିତି ଅଛ ସେତେବେଳେ କୈକେୟୀ କହୁଛନ୍ତି କେ ପୁତ୍ର ଜଣେ ସ୍ତ୍ରୀର ସଂଖ୍ୟାଶାସ୍ତ୍ର ମୋର ସଂଖ୍ୟାଶାସ୍ତ୍ର ପଳେଇଗଲା ଭରତ ମୋତେ ଆଉ ମା ବୋଲିବି ଆଉ ଡାକୁନି ଏ ଦୁନିଆ ମୋତେ ନିନ୍ଦା କରୁଛି କୈକେୟୀ ରାମକୁ ନିନ୍ଦା କରୁଛି ଜଣେ ପତି ହର ସ୍ତ୍ରୀ ପୁତ୍ର ହରା ମାତା ସାରା ଦୁନିଆ ମୋତେ ନିନ୍ଦା କରୁଛି ରାମ ମୁଁ ବଞ୍ଚିଛି ବଡ଼ କଥା ଆଜି ପଶ୍ଚାତ୍ତାପ କରୁଛନ୍ତି ମା କହିକି ରାମଚନ୍ଦ୍ର ଭଗବାନଙ୍କୁ କେତେ ଭଲ ପାଉଥିଲେ ମା କହିକି ମା କୌଶଲ୍ୟାଙ୍କ ପାଖରେ ରହୁନଥିଲେ କହୁଛନ୍ତି ମା ମୋ ଜନ୍ମ କଳା ମା ବି ମୋତେ ଏତେ ସ୍ନେହ ଦେଇନି ତୁମେ ଯେମିତି ମୋତେ ସ୍ନେହ ଦେଇଛ ଜନ୍ମ ଜନ୍ମ ଧରିକି ମୋତେ କୈକେୟୀଙ୍କ ଭଳି ମା ମିଳୁ ତୁମକୁ କିଏ ନିନ୍ଦା କରିବ ମା ମୁଁ ତ ତୁମକୁ ଭଲ ପାଉଛି ମୋତେ କ୍ଷମା କରିଦେବ ରାମଚନ୍ଦ୍ର ଭଗବାନ ହାତ ଯୋଡ଼ିକିରି କହୁଛନ୍ତି କୈକେୟୀଙ୍କୁ ଆଜି କୈକେୟୀ ଛୋଟ ଛୁଆ ଭଳିଆ କହି କହି କାନ୍ଦୁଛନ୍ତି ରାମଚନ୍ଦ୍ରଙ୍କର ପାଖରେ ସବୁ ମାତା ପାସେ ମିଳନ୍ତି ଲକ୍ଷ୍ମଣ ଆସେ ମାନନ୍ତି ସରରେ କୈକେୟୀ କୁମାର ବାର ପ୍ରଣମ କରୁ କରୁ ଦେଖୁଥାନ୍ତି ସେ ମୃଦୁ ମୂରତି
नाना मते सर्वे करु खंती नियो छाड़ी हृदय महानंद स्वाद लोभ थंती बाली बारंबार कौसल्या चाहती बदन कृपा सिंदूरण धीर हृदय नंदन मन मन सती भाड़ थंती बार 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 কেমতে মাইলে সেরাবন সুর অতে সুকুমার অমর যুগল বাড়ুত বড় বলবন্ত সে যে বিশ্ববার সুত লক্ষ্মণ জানকী সঙ্গে শ্রীরাম চাহি তার আনন্দে মনর হনুমন্ত আদি যেতে ধরে রহিথান্তে সর্বে মনুষ্য শরীর ভরতঙ্ক স্নেহশীল ব্রত যে নিয়ম প্রশংসা করন্তে কপি হৃদয় মহা প্রেম অযোধ্যাবাসী দেখি রাম পদে প্রীতি সমস্তকু গুরু পদে প্রণাম করি গোটে করি তুমি যেতে যা পাইলে শান্তি
آسرباد دے کہنتی جننی رام سمتم بھی مرو آکاشم پوشم